ଦେଖନ୍ତୁ ଏଆଇ ଗୋଟେ ପ୍ରଭାବଶାଳୀ ପାଲଟିଛି, ଇଏ ଖାଲି ମିଛରେ ଡିଣ୍ଡମା ପିଟୁଛନ୍ତି, ଆମେ ସ୍ୱଚ୍ଛତା କରୁଛୁ, ପରୀକ୍ଷାରେ ସ୍ୱଚ୍ଛତା ଆଣୁଛୁ, କିନ୍ତୁ କୌଣସି ସମୟରେ ପରୀକ୍ଷାରେ ସ୍ୱଚ୍ଛତା ଆସୁନି। ବାରମ୍ବାର ଆମେ ଏକଥା ଦାବି କରୁଛୁ, କଂଗ୍ରେସ ଦଳ ବାରମ୍ବାର ଦାବି କରୁଛି, ଯେଉଁ ପିଲାମାନଙ୍କର ଭବିଷ୍ୟତ, ଯେଉଁମାନେ ପରୀକ୍ଷା ପରିଶ୍ରମ କରି ପାଠ ପଢି ପରୀକ୍ଷା ଦେଉଛନ୍ତି, ତାଙ୍କ ଭିତରେ ସ୍ୱଚ୍ଛତା ଆସୁ। ବାରମ୍ବାର ପ୍ରତ୍ୟେକ ବର୍ଷ ଦେଖନ୍ତୁ ଇଏ ପ୍ରଶ୍ନପତ୍ର ଲିକ୍ ହେଉଛି ପରୀକ୍ଷାର, ତେଣୁ ଇଏ କାଳେ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ଅଭିଭାବକମାନଙ୍କୁ ଭୁଆଁ ବୁଲାଉଛନ୍ତି, ତେଣୁ ୟାଙ୍କର ଆନ୍ତରିକତା ନାହିଁ ପରୀକ୍ଷା ସ୍ୱଚ୍ଛତା ଭାବରେ ପରୀକ୍ଷା ହେବ ବୋଲି। ଆପଣ ଅନେକ ଘଟଣା ଦେଖିଛନ୍ତି ଅତୀତରେ, ପ୍ରତ୍ୟେକ ଦିନ ପରୀକ୍ଷା ପୂର୍ବ ଦିନ କ୍ୱେଶ୍ଚିନ୍ ପେପର ଭାଇରାଲ ହୁଏ। ହଁ, ନିଶ୍ଚିତ ଭାବେ ସରକାରଙ୍କ ସହିତ ଜଡ଼ିତ ସେ ରାକେଟ, ସରକାର ଜାଣିନାହାନ୍ତି ରାକେଟ ବୋଲି ଭୁଲ, କିନ୍ତୁ ତାଙ୍କ ଭିତରୁ ତ ପୁଣି କିଏ କ୍ୱେଶ୍ଚିନ୍ ପତ୍ର ଭାଇରାଲ କରୁଛି, ଯୋଉଠି ରଖାହଉଛି ସେଣ୍ଟର ରହିଛି ସେ ସେଣ୍ଟରରୁ ଭାଇରାଲ ହେଉଛି। ସରକାର ତାଙ୍କ ପ୍ରତି କ'ଣ ଆକ୍ସନ ନେଇଛନ୍ତି? ବିଗତ ଦିନରେ କ'ଣ ଆକ୍ସନ ନେଇଥିଲେ? ପୂର୍ବରୁ ପୂର୍ବ ବର୍ଷ ଭାଇରାଲ ହୋଇଥିଲା, ତା ପୂର୍ବ ବର୍ଷ ବି ଭାଇରାଲ ହୋଇଥିଲା, ପ୍ରତ୍ୟେକ ବର୍ଷ କ୍ୱେଶ୍ଚିନ୍ ପେପର ଭାଇରାଲ ହେଉଛି। ସରକାର କ'ଣ ଆକ୍ସନ ନେଇଛନ୍ତି? କାଁ ବା ମାର ମାର ଭଣ୍ଡାରିଆକୁ ମାରେ, ପିଏନ୍କୁ ଆରେଷ୍ଟ, ଇଏ କେତେବେଳେ ତାଙ୍କ ଅଧିକାରୀମାନେ କ'ଣ କରୁଛନ୍ତି? ସଚିବାଳୟରେ ବସିକି ବିଓଡିଓ ମାନେ ଯାଉଛନ୍ତି, ପରୀକ୍ଷା ହଲ୍କୁ ଯାଉଛନ୍ତି, ବୁଲୁଛନ୍ତି, ତେଣୁ ଇଏ ଗଲେ ବିଷୟରେ ଲୋକମାନଙ୍କୁ ଭୁଆଁ ବୁଲାଉଛନ୍ତି, ଅଭିଭାବକମାନଙ୍କୁ ଭୁଆଁ ବୁଲାଉଛନ୍ତି, ଏ ପରୀକ୍ଷାର୍ଥୀମାନେ ଯେଉଁମାନେ ପରିଶ୍ରମ କରୁଛନ୍ତି ତାଙ୍କ ଜୀବନକୁ ବାଜି ଲଗାଉଛନ୍ତି, ତାଙ୍କ ଭବିଷ୍ୟତକୁ ନଷ୍ଟ କରୁଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।